ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ରାୟଗଡ଼ା ଜିଲ୍ଲା କୋଲନରା ବ୍ଲକ ଅନ୍ତର୍ଗତ ମୁକୁନ୍ଦପୁର ଗ୍ରାମରେ ଚାନ୍ଦିଲି ପୁଲିସ ପକ୍ଷରୁ ଫ୍ଲାଗମାର୍ଚ୍ଚ କରାଯାଇଛି। ଥାନା ଅଧିକାରୀ ବିଜୟ ଲକ୍ଷ୍ମୀ ହିକକାଙ୍କ ନେତୃତ୍ୱରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ବେଳେ ଏଥିରେ ମୁକୁନ୍ଦପୁର ଫାଣ୍ଡିର ସମସ୍ତ କର୍ମଚାରୀଙ୍କ ସମେତ ଆଇଆର୍ବି ବାଟାଲିୟନ୍ ଯବାନମାନେ ଯୋଗ ଦେଇଥିଲେ। ସମସ୍ତ କର୍ମଚାରୀ ପ୍ରଥମେ ମୁକୁନ୍ଦପୁର ଗ୍ରାମରେ ଫ୍ଲାଗମାର୍ଚ୍ଚ କରି ରେଖାପଦ ଉପରେ କିନାରି ମୁଣ୍ଡା ଯାଇ ଫ୍ଲାଗମାର୍ଚ୍ଚ କରିଥିଲେ। ଆସନ୍ତା 22 ତାରିଖରେ ହେବାକୁ ଥିବା ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଆଇନ ଶୃଙ୍ଖଳା ସହ କୌଣସି ଅପ୍ରୀତିକର ପରିସ୍ଥିତି, ନିର୍ବାଚନ ହିଂସା ଭଳି ଘଟଣା ଯେମିତି ନ ଘଟେ ତାହାକୁ ଦୃଷ୍ଟିରେ ରଖି ଏହି ଫ୍ଲାଗମାର୍ଚ୍ଚ କାର୍ଯ୍ୟକ୍ରମ କରାଯାଉଥିବା ନେଇ ଥାନା ଅଧିକାରୀ ବିଜୟ ଲକ୍ଷ୍ମୀ ଗୋକା ସୂଚନା ଦେଇଛନ୍ତି। ଏଥିରେ ମୁକୁନ୍ଦପୁର ଫାଣ୍ଡି ଅଧିକାରୀ ହର୍ଷଚନ୍ଦ୍ର ପାଣି, ଚାନ୍ଦିକି ଥାନାର ସୀମାରାଣୀ ପ୍ରଧାନଙ୍କ ସମେତ ସମସ୍ତ ପୁଲିସ କର୍ମଚାରୀମାନେ ଉପସ୍ଥିତ ଥିଲେ। ରାୟଗଡ଼ାରୁ ଗୋପୀନାଥ ଗୌରଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।